ତ ଫ୍ରେଣ୍ଡସ୍, ଗୋଟେ ଝିଅ ଆସି କଦଳୀ ଭିତରେ କିଛି ହୀରା ନୁଚେଇ ଦେଲା ଓ ତାର ଭିତରେ ଟେପ୍ ମାରିଦେଇ ସେ କଦଳୀକୁ ଅନ୍ୟ କଦଳୀ ଭିତରେ ନୁଚେଇ ଦେଲା ଓ ସେ କଦଳୀ ବିକିବା ବାହାନାରେ ଠିଆ ହେଇଗଲା। ତ ଠିକ୍ ସେଇ ସମୟରେ ଗୋଟେ ପୁଲିସ ଆସି ସେ ଝିଅକୁ ପଚାରିଲା, ଗୋଟେ ଝିଅ ହୀରା ଚୋରି କରି ନେଇ ପଳେଇଛି। ତ ସେ ଝିଅ କହିଲେ, ସାର୍, ମୁଁ ଜାଣିନି, ଆଉ ଯଦି ଆପଣ ଯଦି ବିଶ୍ୱାସ ହଉନି, ମୋତେ ଚେକ୍ କରିନିଅନ୍ତୁ। ତ ସେ ପୁଲିସଟି ତା ସାର୍ ଫୋନ୍ କଲେ, ସାର୍, ସେ ଝିଅ ନାହିଁ ଓ ପଳିଗଲା। ଓ ତାପରେ ସେ କଦଳୀ ବାଲା ପାଖକୁ ଗୋଟେ ପୁଅ ଆସିଲା ଆଉ କଦଳୀ ନେବା ପାଇଁ କହିଲା। ସେ ଝିଅ ତରବରରେ ଥିଲା ଓ କହିଲା, ତୁ ନିଜେ ବାଛି ନେଇଯା। ସେ ପୁଅଟି କଦଳୀ ବାଛି ନେଇଗଲା ଓ ସେ ଝିଅଟା ହୀରା ଥିବା କଦଳୀ ନେଇ ପଳିଗଲା। ତାପରେ ସେ ଯାଇ ତା ବସ୍କୁ ସେ କଦଳୀଟିକୁ ଦେଲା। ଆଉ ବସ୍ କହିଲା, ହୀରା କାହିଁ? ଏ କଦଳୀ କଣ ପାଇଁ ଆସୁଛୁ? ସେ ଝିଅଟି କହିଲା, ୟାରି ଭିତରେ ହୀରା ଅଛି। ତ ତା ବସ୍ ଖୋଲି ଦେଖିଲା ବେଳକୁ ତା ଭିତରେ ପଥର ଥିଲା ଓ ସେ ବସ୍ ତାକୁ ପଚାରିଲା, ହୀରା କାହିଁ? ତ ଫ୍ରେଣ୍ଡସ୍, ଆପଣ ଯଦି ଭାରତୀୟ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ତ ସେ କଦଳୀଟି ସେ ପୁଲିସ ବାଲା ପାଖରେ ଥିଲା, କାହିଁକି ନା ସେ ଲୋକଟା ଥିଲା ହେଉଛି ସେ ପୁଲିସ ବାଲାର ଲୋକ।